କଥାରେ ମୋତେ ଲାଗୁଛି ଆପଣ ବୋଧେ ସେଇ କିଏ ସେଇ ଭଡ଼ା ମଥାନ ନା ଆଜ୍ଞା ଆଲୋ ଝୁଲ ଏ ଦୌଡ଼ି ଯାଇଲ ରାଜି ଛୁଆକୁ ବାନ୍ଧିକି ଆଗ ବହେ ମୁଁ ପିଟେ କଣ କହିଲ ମତେ ବାନ୍ଧିବ ମତେ ବାନ୍ଧିବ ତମେ ତ ଘର ମାଲିକ ପଇସା ନେବ ଘର ଭଡ଼ା ଦବ କଣ କହିଲ ମତେ ବାନ୍ଧିବ ତମେ ଜାଣିଛ ମୁଁ କେମିତି ଡେଞ୍ଜର ମ୍ୟାନ୍ କଣ କରିପାରେ ସିଧା ପୋଲିସ ପାଖକୁ ଯିବୁ ତମ ନାଁରେ କେସ୍ ଦେବି ପୋଲିସ ଆସିବ ହାତରେ ହ୍ୟାଣ୍ଡକପ୍ ପକେଇକି ମଲା କୁକୁର ଘୋଷାଡ଼ିଲା ଭଳିଆ ଘୋଷାଡ଼ି ଭଲ ହବ ତ ନାଇଁ ଭଲ ହବ ତ କହିଲା କଣ ମତେ ବାନ୍ଧିବ ଷେଣ୍ଢ ଠିଆ ହେଇଛି ବାନ୍ଧ ଖନା କହୁଛି ଷଣ୍ଢ ତୋତେ ଆଜି ଧରାଣ କରିକି ଛାଡ଼ିବି ଷଣ୍ଢକୁ ଆରେ ତୁ ମୋ ନା ଭଡ଼ା ମଥନ ତୋତେ କିଏ କହିଲା କି ଆଜ୍ଞା ମଉସା ଆପଣଙ୍କ ବାହୁ ଶୁଣି କହୁଛି ଆପଣଙ୍କ ଗାଁ ବାଟେ ଦେଇ ଯାଉଥିଲି ଗାଁ ଲୋକ ତାସ୍ ଖେଳୁଥିଲେ ପଚାରିଲି ଆଜ୍ଞା ଘର ଭଡ଼ା ମିଳିବ କି ଗାଁ ଲୋକ କହିଲେ ଘର ଭଡ଼ା ମଥାନକୁ ଦେଖା କର ବାପା ରେଟ୍ କରିବ ଝିଅ ଦେଖେଇବ ବୋଲା ଗାଁ ଲୋକ କହିଲେ ବୋପା ରେଟ୍ କରିବ ଝିଅ ଦେଖେଇବ ଆରେ ଆଜ୍ଞା ଗାଁ ଲୋକ କହିବେ ତୁ ବିଶ୍ୱଖା ପୋଖରୀରେ ବୁଡ଼େ ତୁ ବୁଡ଼ିବୁ କାଣ୍ଡି ଛୁଆ ଆଉ ଏ କଥା କହିବୁନୁ ମୋ ନା ଭଡ଼ା ମଥାନ ନୁହଁ ଆଜ୍ଞା ମୋ ନା ହଉଛି ମାଧବ ମଥାନ ଖାଲି କୁତୁ ଆଜ୍ଞା ତାହେଲେ ତୁ ସତ କହୁଛୁ ଘର ଭଡ଼ା ନବୁ ଆଜ୍ଞା ଅଛି ଘରରେ ଘର ଫାଙ୍କା ପଡ଼ିଛି ଯେ ଗୋଟେ କାମ କରେ ଗୋଟାଏ କାମ ଚକାଚକ ମାର୍ବଲ ଫିଟିଂ ଘରେ ଏସି ରୁମ୍ ବେଡରୁମ୍ ଚିକେନ ରୁମ୍ ରୁମ୍ ସବୁ ଅଛି ତାପରେ ଆଜ୍ଞା ଜେନେରାଲ ଲାଟିନ୍ ଆଜ୍ଞା ଭଡ଼ା କିନ୍ତୁ ଟିକେ ରେଟ୍ 5,000 ଟଙ୍କା ପଡ଼ିବ ସବୁଠୁ ଡେଞ୍ଜର କଥାଟା ହେଲା କୋଉଟା ପାଇଖାନାଟା ମୋର ଟିକେ ଛୋଟିଆ ଟାଙ୍କି ଦିଏ ଆଜ୍ଞା 3 ଦିନରେ ଥରେ ଝାଡ଼ା ଚଳିବ ହେଲେ ଯାହା ଯୋଉଟା କଲେ ତାକୁ ତ ସବୁ ପେଲି ପାଲି ଗଇ ତମେ ଯୋଉ ଲାଟିନି କଥାଟା କହିଲ ତାକୁ କେମିତି କଣ ଅବାଗିଆ ଲାଗୁଛି ଆଉ ଏତେ ଦିନ ପରେ ଘରଟା ମିଳିଛି ଆଡଜଷ୍ଟ କରିଦବା ମୋ ଖାଇବାଟାକୁ ମୁଁ କଣ୍ଟ୍ରୋଲ କରିଦେବି କୁତୁ ଆରେ ଆଜ୍ଞା ତୋ ନା କଣ କିରେ ମୋ ଆଜ୍ଞା ମହୁଆ ଭାରି ମିଠା ନାହାନ୍ତି ଆଉ ତୋ ବାପା ମା ଯାଇଛନ୍ତି ନା ପଞ୍ଚାୟତ ସାରା ମିଶିକି ଯାଇଛନ୍ତି କିରେ ବାପା କଲା ବୋଉ ଜନ୍ମ କଲା ମୁଁ ଭାବୁଛି ତୁ ମହୁଆ ନୁହଁ ଆଉ ତୁ ଗୋଟେ ଡାଙ୍ଗି ମହୁଆ ଜଣା ଆଜ୍ଞା ମଉସା ଆପଣଙ୍କର ଝିଅ ନା ପୁଅ ମୋର ଗୋଟିଏ ମାତ୍ର ଅଲିଅଲି ଝିଅ କାହିଁ ତୁ ଘର ଭଡ଼ା ନେବୁ ମୋ ଝିଅକୁ କଣ ଲେଖବୁ କୁଆଡ଼େ ଯିବୁ ତୁ ଆଜିକାଲି ଯୁଗ ଜଗତ କଥା ଜାଣିନାଉ ଆଉ ସେ ନବୀନ ସରକାର ଥିଲା ଗୋଟେ ପ୍ରକାର ଥିଲା ବା ଡବଲ ଇଞ୍ଜିନ୍ ଆଜିକାଲି ଟୋକା ମାନୁନାହାନ୍ତି ତୋତେ କେଇ ଦିନ ତଳେ ମୁଁ ଦଣ୍ଡ ନାଚ ଦେଖେଇଥିଲି ବରମ୍ବା ନରସିଂହପୁର ଗୋଟେ ଐତିହ୍ୟ ଇତିହାସ ନଜା ନଜା ଝୁଲହଣ
ତମର ଯୋଉ କଥା ନା ଛାଡ ଏ ବାପା ମୋର ଗୋଟେ କଥା କହିବାକୁ ମନେ ନାହିଁ ଜାଣିଛ ନା ଆଜି ଗୋଟେ ସକାଳେ ଗୋଟେ ଲୋକ ତମକୁ ଖୋଜୁଥିଲା ହଁ ବାବା କହିଲା ତାର 9ଟା ଛୁଆ 3ଟା ସ୍ତ୍ରୀ ମାନେ ସେମାନଙ୍କୁ ମିଶେଇକିରି 12 ଜଣ ଏ ବାପା ଲୋ ତାଙ୍କୁ ଆମେ ଘର ଭଡ଼ା ଦବା ଶୁଣିଲୁ ସେ ତ ମୋତେ କାଲି କହୁଥିଲା ତୋତେ କହିଲାଣି 9ଟା ଛୁଆ ଓହୋ ତା ସେକେଣ୍ଡ ସ୍ତ୍ରୀଟା ଡେଲିଭରି ଗାଳି ଦେଇଛି ହଁ ସେଇଆ ହେଇଥିବ ଆହୁରି କହୁଛି ପୁଣି 10 ନମ୍ବର ଛୁଆ ହଁ ମାନେ ସେଇ ବୁଢ଼ୀଟା ଓ ବାପା ସେ ବୁଢୀ କାଇଁ ହବ ଆଉ ସେ ଛୁଆ ଜନ୍ମ କରିକି ସେ ସେମିତି ଦେଖାଉଛି ଛୁଆ ଜନ୍ମ କରିକିରି ବୁଢ଼ୀ ହେଇଗଲାଣି ଆଉ ଜାଣୁନୁ କଣ ସେ ତ ସବୁ ଜାଣିଲୁ ହଉ ବାପା ମୋର ଡେରି ହେଇଗଲାଣି ମୁଁ ଯାଉଛି ମୋ ସାଙ୍ଗ ଛାଡ ଅପେକ୍ଷା ତ ତୁ ମନା କଲି ଖାଲି କୁତୁ କୁତୁ ଇରେ ମହୁଆ ସିଆଡ଼େ କଣ କିରେ ଉଠିଛୁ ମଉସା ଗୋଟାଏ କଥା କଣ ତମ ଝିଅ ଭଲ ତମ ଝିଅର ଆଖି ଭଲ ତମ ଝିଅର ଓଠ ଭଲ ତମ ଝିଅର ଅଣ୍ଟା ଭଲ ହେଲେ ତମ ଝିଅର ବିୟୁଟିଫୁଲ ନେଚର ଶଳା ରଚନା ଭଳିଆ କନା ହେଲେ କଣ ଭଲ ତା କଣ ମହୁଆ ମହାନ୍ତି ଆଜ୍ଞା ତୁ ବାହା ହେଇଛୁ ମଉସା କେତେବେଳେ ହେଲି 10 ଦିନ ହେଲାଣି ଓଥଡ଼ା ହେଇ ବୁଲିଛି ଏବେ ମୁଁ କୁକୁଆ ପକେଇଛି ଏ ଶଳା ଖାଲି କୁତୁ କୁତୁ ତୁ ବାହା ହେଇନାଉ କେତେବେଳେ ହେଲି ଘର ଭଡ଼ା ନାହିଁ ଓ ମଉସା ଚାଲ ଚାଲ ଅବାରୁଙ୍କୁ ଘର ଭଡ଼ା ନାହିଁ ଓ ଆପଣ ଟିକେ ମୋ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ 2 ମାସ ହେଲାଣି ବୁଲି ବୁଲି ମୋ ବାଳ ବଙ୍କାଇଲାଣି ଆଉ ବାଳ ପକାଇଛି ସେଲୁନ ଯାଇକି ସିଧା କରିବୁ ମୋତେ କଣ କହୁଛୁ ବାହା ହବୁ ତ ଘର ଭଡ଼ା ନେବୁ ନହେଲେ ନାହିଁ ଚାଲ କୋଟି ଚାଲ ଗୋଟେ କାମ ମତେ 15 ଦିନ ସମୟ ଦିଅନ୍ତୁ ଏଇ 15 ଦିନ ଭିତରେ ଆପଣଙ୍କୁ କଥା ଦଉଛି ହାତକୁ 2 ହାତ ଦେବି ଜାଣୁନୁ କଣ ତୁ ତ ସବୁ ଜାଣୁଛୁ 15 ଦିନ କବେ ଆଉ ଗୋଟେ ଦିନ ସମୟ ଦେଉଛି ହଁ ଗୋଟେ ଦିନ ଭିତରେ ଯଦି ବାହା ହେଇକି ତୁ ଆସିବୁ ତାହେଲେ ଘର ଭଡ଼ା ନେବୁ ନହେଲେ କାଲିକି ନାହିଁ ଗଛର ଫଳ ହଲେଇ ଦେବି ଗଳି ପଡିବ ଯାହାକୁ ତ ଏଠି ଦେଖିବୁ ଖାଲି ହଳି ହଳି ହେଇ ବୁଲୁଛନ୍ତି କିଏ ତ ଗୋଟା ଫାଙ୍କା ଥିଲେ ତା ହାତ ଧରି ଆଗିଷ୍ଟ କରିବି ହଉ ଯା ବୋଲ କଣ କରିବି ମୁଁ ଭାବୁଛି କଣ କରୁଛୁ ଜଣେ ଫାଙ୍କା ଅଛି ଆମ ଗାଁ ଯୋଉ ନାଇଁ ସେ ଶୁକୁଟା ସେଇ ଫାଙ୍କା ଅଛି ଆଜି ଯିବି ତା ପାଖକୁ ସେଟେ କରିବି ଆସିବି କଣ କହିଲୁ ମାଇଚିଆ ଶୁକୁଟା ମାନେ ତା ହିଞ୍ଜେଡ଼ାଟା ଶଳା ମୋ ଘର ଦ୍ୱାରା ତମେ ଗନ୍ଧେଇ ଦବ ରେ ନା ମଉସା ଆପଣ କାହିଁ ସେ ଯାଉଛନ୍ତି ସୁପ୍ରିମକୋର୍ଟର ଅର୍ଡର ହେଇଛି ସମଲିଙ୍ଗୀ ବାହାରେ ଚଳିବ ଆଉ ବନ୍ଧ କଥା କଣ କହୁନାହାନ୍ତି ମୋ ପାଖରେ ସ୍ପ୍ରେ ଅଛି ପୁରା ବାହାର ଏଇଟା କିଛି ନାହିଁ ଯଦି ଝିଅ ପିଲାଟେ ବାହା ହେଇକି ଆସିବୁ ଆସି ତାହେଲେ ଘର ଭଡ଼ା ନେବୁ ନହେଲେ କଟିଛ ଆଉ ଅନାନି ଚାଲ ହଉ ତମ କଥା ମାନିଲି ଯାଉଛି ହାତକୁ 2 ହାତ ଦେବି ହାତ କଥା ଛାଡ ଯଦି ବାଘୁଣୀ ବି ପଇଲା ତାକୁ ବି ଛାଛା ତୁ ଏଠି ମୋ କାମ କର ଆଜି ମୋ ପାଇଁ ଝିଅ ଜାଗାରେ କରିଦେ ମୁଁ ତତେ କଥା ଦଉଛି ତୋରି ମନ୍ଦିର ତାକୁ ଆଜି ମୁଁ କେନ୍ତୁ ଗାଳ ଦେବି ଗାଳ ଆସୁଛି ଟିକେ ତମର ଦିଅ ଖରା ଭାବି ଜିନିଷ ସେଟା କୁଆଡ଼େ ଦେବି ଖରା ଭାବନି ସେ ଜିନିଷ ନୁହେଁ ଆଉ ମୁଁ ଭାବୁଥିଲି ତମ ଅନ୍ତର ବିଭାଗ ତମେ ତ ପୁରା ସିଧା ଅଛ ବଙ୍କା କୋଉଠି ହେଲ ଏବେ ସିନା ସିଧା ଅଛି ଆଉ 8 ଦିନ ଯଦି ଏଠି କହିବି ଫିଗର ରହିବ ତ ହେଇଟି ବା ତମ ଫିଗର ଯାହା ହେଲେ କଣ ଅଛି ତମେ ନା କେମିତି ସେମିତି ମୁଁ ଗୋଟେ କଥା କହିବାକୁ ଚାହୁଁଛି କୋଉ କଥା
ମୁଁ କଣ ଏମିତି କହିଦେବି କି ଆଉ ତମେ କାଳେ ଖରାପ ଭାବିବ କିଛି ଭାବିବିନି। ଆମ ଦିଆ ଛୁଇଁଲା ଆରେ ତୋ ମୁଣ୍ଡ ଶୁଣୁଛି ଆଖି ଶୁଣୁଛି ତୋ ଏ ରୁହ ବା। ଏଇ ଶୁଣ ମୁଁ କଣ କହୁଛି କହ। ମୁଁ କଣ କହୁଛି କହିଲ କଣ? ତମେ ନା ହଁ। ଦେଖିବାକୁ ପୁରା ହିରୋ ହଁ। ମାନେ ଲଭ ମାଷ୍ଟର ହଁ। ହେଲେ କଣ ହବ ଟିକିଏ ଖନ୍ନା ସେଥିପାଇଁ ମୁଁ ସାଧନା କରିଛି। ଜାଣିଛ ହଁ। ତମେ ଏମିତି ଫେବିକଲ ଭରି ଅଠା ମାରି ଦେଇଛ ଯେ ମୁଁ ମରିବା ପର୍ଯ୍ୟନ୍ତ ଜମା ଛାଡ଼ିବିନି। ମୁଁ ପା ଜାଣିଛି ମୁଁ ସିନା ଟିକେ ଥନା ହେଲେ ମୋ ଜିନିଷ 22 କ୍ୟାରେଟ ସୁନା। ଆରେ ଝୁଲଣ ମୁହଁରେ ସବୁ ଏଗୁଡ଼ା କଣ ହେଇଛି? ମଲା କଣ? ଏ ପରା କାଲି ରାତିର ସୁତି। ହଁ ଏ ଶଳା ମୁଁ ଭୁଲି ଯାଇଥିଲି ବେ। କାଲି ରାତିରେ ସେ ମୁକ୍ତାଲୟରେ ତମର ମୋର ଯୋଉ ସିକ୍ୱେନ୍ସ ଖାଲି ତ ମନେ ପଡି ଯାଉଛି କଣ ସେ ଗୀତଟା ଟିପି ଟିପି ବର୍ଷା ପାନି ସେ ଯୋଉ ଗୀତ ଆଉ ହବନି କାଲି ରାତିରେ ବହୁତ ହେଇଛି। ଗୋଟେ କାମ କର ତୋ ବାପା ଗୁଡା ହେଇବା କଣ? ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଆଉ? ମୁଁ ପୁଣି ମୋ ବାପାକୁ ନେଇକି ଡାକିବି। ଏ ତୁ ନ ଯାଇ ମୁଁ ଡାକୁଛି। ହଉ ଡାକ। ଓ ମୋ ସାନ ବାବୁ ଓ ମୋ ସାନ ବାବୁ ମୋର ତ ସେଇ ମଥାର ବାଜି ଅଟକି ଯାଉଛି। ବାବୁ ଆଜ୍ଞା ହଁ ସେଦିନ ଝିଅକୁ ଅନେଇ ଯାହା ତ କଲ ଆଜି କିନ୍ତୁ ମୁଁ ମୋ ମାଆ ଧରିକି ଆଇଛି। ହେଇ ମୋ ମା ମାଣ୍ଡୁ ଖାଲି ବାଇନି X Y Z ସବୁ ସାରି ଦେଇଛି। ମୋ ୱାଇଫି କହିଲୁ କଣ? ତମ ନାଁଟା ଟିକେ କହିଦିଅ। ତମ ନାଁଟା ଟିକେ କହିଦିଅ। ସନ୍ଧ୍ୟା ଆସି ସକାଳେ ଯା ଜହ୍ନି ଫୁଲ ପରି ଆଇସ ଆପଣ ଗୋଟେ ଆଶୀର୍ବାଦ ଦେବେ। କଣ କହିଲେ ଏଇ ବର୍ଷ ଯେମିତି ଆମର ଟ୍ରିପଲ ଛୁଆ ହବ। ଆଜ୍ଞା ମୋ ନାଁ ହେଲା ଉର୍ବଶୀ। ମୋ ଝିଅ ଟୋନ ଭଳିଆ ପୁରା ଡିଟୋ ମିଶି ଯାଉଛି। ମଲା ମୁଁ କାହିଁ ତମ ଝିଅ ବିବା ମୁଁ ଅଲଗା ବାପାର ଝିଅ। ମୋ ବାପା ନାଁ ହେଲା ଇନ୍ଦ୍ର। କଣ ହେଲା ତୋ ବୋପା ନା ଇନ୍ଦ୍ର ତୋ ନା ଉର୍ବଶୀ? ରେ ଶଳା ଏ ନାଁ ଗড়ା ସବୁ ଦେଲା କିଏ ବେ? ନା ମୋର ସନ୍ଦେହ ଏଇ ଗାଁ ବାଲା ଦେଲେ ବା। ଗାଁ ବାଲା ଦେଇଛନ୍ତି ନା ମୋ
ଲୁସିଆ କଣ କଲେ ଟେକି ଦେଖିବ କାରଣ ତମେ ତ ଘର ମାଲିକ ପଇସା ନେବ ଘର ଭଡ଼ା ଦବ କଣ କହୁଛ ତାର ଟେକି ଦେଖିବ କିଛି ନାହିଁ ସିଏ ମୋ ୱାଇଫ୍ ତମ ଝିଅ ନୁହେଁ ନା ନା ମୁଁ ଆର ଟେକିକି ଦେଖିବି ଟିକେ ଦେଖା କାଇଁ ଘରେ ନାଳିଆ ଭଳିଆ ଆଉଛୁ କାଇଁ ନାଳିଆ କଣ ଶଳା କହୁଛୁ ମୋ ମାଇକା ଟେକି ଦେଖିବୁ ଟେକା ଟେକି ନାହିଁ ତାହେଲେ କଣ ମୁଁ କିଛି ବୁଝିପାରୁନି କଥା କଣ ମୁଁ କିଛି ବୁଝିପାରୁନି ଓଲେଇ ଅଛି କଣ ସବୁ ଖାଉଛି ପିଉଛି ମଉସା ମୁଁ ତମ ନାଁରେ ଗୋଟେ କଥା ଶୁଣିଲି କି କଥା ତମେ କଣ ଛତ ଦେଖିଆ ଗାଁ ଲୋକଙ୍କୁ ଶୁଣିଲି ଗାଁ ଲୋକ ମତେ କହୁଛନ୍ତି ଛତ ରଖିଆ ମୋଠୁ ଭଦ୍ର ଲୋକ ଏ ଏରିଆରେ ନାହାନ୍ତି ସମସ୍ତେ ମତେ ନମସ୍କାର କରନ୍ତି ରାତି କହୁଛି ଛତ ମୁଣ୍ଡିଆ ତମ ବିଷୟରେ କଥା ଶୁଣିଛି କହିବି ପ୍ରଥମ କେସ୍ 5 ନମ୍ବର ରୁମରେ ଯୋଉ ସ୍ତ୍ରୀ ଲୋକଟା ରହୁଛି କଣ ତା ନା ଓହୋ 5 ନମ୍ବର ରୁମରେ ଯୋଉଠି ନା ଗୁଡା ଘୋଷି ରଖିଛୁ ଘରକୁ ଫେରିବି ଶଳା ତା ପେଟ ହେଲା କେମିତି ବିଏ ହେଲା ବୁଡ଼ିଲା କିଏ କଣ ଗୋଟେ ବୃଦ୍ଧ ବେଳେ ବାଲ୍ୟଲୀଳା କରିଦେଇଛି ସେ କଥା ତୁ କେହି ଜାଣିପାଇ ଲାଜ ଲାଗୁନି ଚାଏ ଦ୍ୱିତୀୟ କେସ୍ ତା ପର ରୁମରେ ଯୋଉ ଝିଅଟା ରହୁଥିଲା କଣ ତା ନା ତା ନାଁ ହଉଛି ସୁକୁମାରୀ ଶଳା ବୁଢା ଠିକ ମନେ ରଖିଛୁ ଏଇ ସୁକୁମାରୀ ସିଏ ତ ବାଥରୁମ ଗାଧେଇ ଯାଉଥିଲା ଶଳା ଛାତ ଉପରେ ଉଣ୍ଡୁଥିଲୁ 3-4ଟା ଟୋକା ଦେଖିଦେଲେ ଯେ କୋବି ଚାଲିଗଲେ ବାଳ ଉଠୁନି ଚୁଟି ଶଳା ୟୁରିଆ ଖାଇଗଲେ ଏବେ 2-3ଟା ଉଠିଛି ନା ହଉ ତୁ କାହାକୁ କଥା କହ କାହା ଗୋଟେ କରିଦେଇଛି ବୃଦ୍ଧ ବେଳେ ବାଲ୍ୟଲୀଳା କରିଛେ କଥା କାହାକୁ କହନି କାମ କରିବା କଥା ବିଲକୁଲ କାହାକୁ କହିବୁନି ତୋ ପାଇଁ ଟୋଟାଲ ଘର ଭଡ଼ା ମୁଁ ଫ୍ରି କରିଦେବି ଆମେ ତ ଜାଣିଥିଲୁ ତମେ ତ ସେଇଆ କରିବ ହଉ ଗୋଟେ କାମ କର କଣଟା ତୋ ସ୍ତ୍ରୀକି ଧରିକି ତୁ ଆଗରେ ଯାଉଛି ରୁମ୍ ଚାବି ଖୋଲିକି ଓଳାଓଳି କରିଦେବି ହଉ ଚାଲ ସବୁ ମରିଗଲେ ତୁ ବୁଢାଟା କେମିତି ବଞ୍ଚିଗଲୁ ଉର୍ବଶୀ ଉର୍ବଶୀ କିଏ ମୁଁ ଉପରେ ଝୁଲଣ ଓହୋ ସେ ଝୁଲଣ ଚାଲ ଯିବା ରୁମ୍ ଭିତରେ କରିବା ଟିକେ ମଲା କେତେ ବେଳେ ତମ ମନ ବୁଝୁନି ହଉ ଚାଲ